ସାଙ୍ଗମାନେ ଖରାବେଳେ ମାମା ମୋ ପାଇଁ କ'ଣ ରାନ୍ଧିଛି ବୋଲି ରୋଷେଇ ଘରକୁ ଗଲାବେଳକୁ ଦେଖିଲି ମାମା ମୋ ପାଇଁ ଚିଙ୍ଗୁଡ଼ି ଆଉ ମାଛ ତରକାରୀ ରାନ୍ଧିଛି। ଦିଟା ଚିଙ୍ଗୁଡ଼ି ପିସ୍ ଆଣିକି ଧରିକି ବସି ପଡ଼ିଲା ବେଳକୁ ମୋର ମନେ ପଡ଼ିଗଲା, ଇସ୍ ମୁଁ ପରା ମାଛ ଖାଇବାକୁ ଭଲ ପାଏନି। ସେଇଥିପାଇଁ ସାଧା ବ୍ୟଞ୍ଜନଟେ ଭୁଞ୍ଜନ କରିକି ଯାଇଥିଲି ଟିକେ ଶାନ୍ତିରେ ଶୟନ କରିବା ପାଇଁ। ଘଣ୍ଟିକିଆ ସୁଖ ନିଦ୍ରାଟେ ସରିଲା ପରେ ମୋର ମନେ ପଡ଼ିଗଲା, ଆରେ ହେ ମୋର ପରା ଗୋଟେ କାମ ଥିଲା। ସେଇଥିପାଇଁ ମୋ ରେସିଂ ବାଇକ୍କୁ ଧରିକି ବାହାରି ପଡ଼ିଲି। କ'ଣ ପଚାରୁଛନ୍ତି? ବାଇକ୍ କୁଆଡ଼େ ଗଲା? ସାଙ୍ଗମାନେ ଇଏ ପରା ହେଉଛି ମୋ ରେସିଂ ବାଇକ୍। ଏଇଥିରେ ବସିକି ମୁଁ ଚାରି ଦିଗ ବୁଲିକି ପଳେଇ ଆସିଥାଏ। ଏବେ ମୁଁ ଯାଉଥିଲି ଗୋଟେ ଗାଁକୁ। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ମୁଁ ପୁରା ମୋହିତ ହେଇଗଲି। ୱାହ କି ପରିବେଶ! ଗାଁରୁ ଫେରୁଫେରୁକା ପଡ଼ିଲା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କୁ ଦେଖିକି ମୋର ବି ଟ୍ରେନରେ ଟିକେ ବସିକି ଭ୍ରମଣ କରିବାକୁ ଇଚ୍ଛା ହେଲା। କିନ୍ତୁ ମନେ ପଡ଼ିଲା, ଆରେ ଆଗ ଘରକୁ ଯାଇକି ପହଞ୍ଚେ, ପରେ ଭ୍ରମଣ କଥା ଚିନ୍ତା କରିବି। ସେଥିପାଇଁ ଘରେ ଆସିକି ପହଞ୍ଚିଗଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କଲି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।